ସାଙ୍ଗମାନେ, ହାତରେ ଟାଟୁ ବନେଇଲା ବେଳେ ମୋ ସହିତ କ'ଣ ଏମିତି ହେଲା କି? ତ ହ୍ୟାଲୋ ସାଙ୍ଗମାନେ, ମୁଁ ଦୀପା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ। ଘର ଲୋକ ସମସ୍ତେ ଆମେ ମିଶିକି ବାହାରି ଗଲୁ ମେଳା ବୁଲିବା ପାଇଁ। ସାଙ୍ଗମାନେ, ଦୀର୍ଘ 45 ମିନିଟ୍ ପରେ ଆମେ ଫାଇନାଲି ପହଞ୍ଚି ଗଲୁ ମେଳା। ଫାଷ୍ଟ ମନ୍ଦିରକୁ ଗଲୁ। ମନ୍ଦିର ବାହାର ତ ବହୁତ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଇଏ କୋଉ ମନ୍ଦିର, ଆପଣମାନେ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ସାଙ୍ଗମାନେ, ଆଉ ଡେରି ନ କରି ଆମେ ବାହାରିଲୁ ମନ୍ଦିର ଭିତରେ ଦେଖିବା ପାଇଁ। ମନ୍ଦିର ଭିତରେ ତ ବହୁତ ଭିଡ଼ ଥିଲା। ମନ୍ଦିରରେ ନମସ୍କାର କରି ଦୀପ ଜାଳିବାକୁ ଜାଳି ସାରିଲା ପରେ ସମସ୍ତଙ୍କୁ ମୁଁ ଖୋଜୁଛି, ସମସ୍ତେ କୁଆଡ଼େ ଗଲା ବେଳକୁ ମୋ ବଡ଼ ବୋଉ ଏଠି ପଇସା ଗଣୁଛି। ସମସ୍ତେ ଏଠି କିଛିଟା ଭିଡ଼ିଓ ନେଇଗଲୁ, ଏଠୁ କିଛି ଫଟୋ ଉଠେଇ। ମାନେ ଜାଣିଛନ୍ତି କି ନାହିଁ, ଯୋଉଠି ଫଟୋ ଉଠାଉଛି ସେଇଠି ମୋ ଦେଇ ଥିବା ତ ନିହାତି। ଠାକୁର ଦର୍ଶନ କରିସାରିଲା ପରେ ତାପରେ ଆମେ ମେଳା ଭିତରକୁ ଗଲୁ। ଭିତରେ ତ ବହୁତ ଜିନିଷ ପଡିଥିଲା। କିଣା କିଣିରେ ବ୍ୟସ୍ତ ଅଛନ୍ତି, କିନ୍ତୁ ମୁଁ ଭିଡ଼ିଓ ଏଠି କରିବାରେ ବ୍ୟସ୍ତ। ସାଙ୍ଗମାନେ, ମୁଁ ତ ଏଠି ବୁଝିପାରୁନି ଗୁନୁ ମତେ କୁଆଡ଼େ ଟାଣି ନଉଛି। ସାଙ୍ଗମାନେ, ଏଠି ମତେ ଲାଗୁଛି ମୁଁ ଗୁନୁକୁ ବୁଲେଇବା ପାଇଁ ଆଣିନି, ସେ ମତେ ବୁଲେଇବା ପାଇଁ। ବୁଲି ସାରି ମୁଁ ଏଠି ଚାଲିଲି, କିଛିଟା ଫଟୋ ଉଠେଇଲି। ମୋ ଦେଇ ତ ଯୋଉଠି ଫଟୋ ସେଇଠି। ତା ବିଷୟରେ ମୁଁ ଆଉ କଣ କହିବି ଆପଣ? ମତେ ଲାଗୁଛି ସେ ମନେ ମନେ ଭାବୁଛି ବୋଧେ ସେ ଗୋଟେ ବଡ ହିରୋଇନ। ଏପଟେ ଭାଉଜଙ୍କୁ କଣ କହିବି, ତାଙ୍କ ମନେ ତ ଖାଲି ଛନ ଛନ। ଏଠି ଟିକେ ଷ୍ଟାଇଲ ମାରି ଭିଡ଼ିଓ ନଉ ଦେଇକି ଏଠି ଦେଖନ୍ତୁ, ମୋ ଭିଡ଼ିଓ ନବା ବଦଳରେ ସେ ତ ଜିନିଷ ପଟାର ଭିଡ଼ିଓ ନଉଛି। ମାନେ ଆମ ଗୁନୁକୁ କଣ କହିବି, ଏତେ ଦୁଷ୍ଟ ହଉଥିଲା ଯେ ସେ କୋଉଠି ତା ଚପଲ ଛାଡି ଦେଇ ଆସିଛି। ମୋର ଚପଲ ଖୋଜିବାରେ ବ୍ୟସ୍ତ ଅଛି। Finally ଆମେ ଚପଲ ପାଇଗଲୁ। ତାପରେ ଆମେ ଗଲୁ ଆଉ ଗୋଟେ ଦୋକାନ ବୁଲିବା ପାଇଁ। ଏଠି ଭିଡ଼ିଓ କରୁଛି ବୋଲି ଦେଇ କେତେ ଷ୍ଟାଇଲ ମାରୁଛି, ଆପଣ ମାନେ ତ ଦେଖିପାରୁଥିବେ। ଏଠି ଜଣେ ଟାଟୁ ବନଉଥିଲା, ତାକୁ ଦେଖିକି ତ ମୁଁ ବହୁତ ଡରି। ଆଉ ସେଠି ଗୋଟେ ସେକେଣ୍ଡ ନ ରହିକି ମୁଁ ଚାଲିଗଲି ଖାଇବା ପାଇଁ। ଯେତେବେଳେ ବି ମେଳାକୁ ଆସେ, ଫାଷ୍ଟ ମୁଁ ଚାଉମିନ ଖାଏ। ମତେ ଚାଉମିନ ବହୁତ ପସନ୍ଦ। ସମସ୍ତେ ଆମେ ଏଠି ମିଶିକି ଖାଉଥିଲୁ। ଏପଟେ ଆମେ ଦେଇକି ଏକାଟିଆ ବସେଇ ଦେଇ ଆମେ ଆମର ଏପଟେ ଖାଉ। ମେଳାରେ ତ ବହୁତ ସୁନ୍ଦର ସୁନ୍ଦର ଠାକୁର ମୂର୍ତ୍ତି ଥିଲା। ମେଳା ବୁଲି ସାରିଲା ପରେ ଆମେ ଚାଲିଲୁ ଏବେ ଘରକୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।